ପିଲାମାନେ, ତୁମେ ତୁମର ବଗିଚାରେ ଏଣ୍ଡୁଅକୁ ତ ଦେଖିଥିବ। ତେବେ ବହୁବର୍ଣ୍ଣ ଏଣ୍ଡୁଅକୁ ଖୁବ୍ କମ୍ ପିଲା ଦେଖିବାର ସୁଯୋଗ ପାଇଥିବ। ଆଉ ଶାଗୁଆ ରଙ୍ଗର ନିରୀହ ଲାଉଡଙ୍କିଆ ସାପକୁ ତ ତମେମାନେ ମୋଟେ ଦେଖିନଥିବ। ଆଜି ଏ ଦୁଇଙ୍କ ବିଷୟରେ ତମେ କେତେ ଜାଣିଛ, ଆସ ଗପଟିଏ ଶୁଣିବା। ଏହି ଗପଟିକୁ ଲେଖିଛନ୍ତି ଡକ୍ଟର କୃତିବାସ ନାୟକ। ଆଉ ତୁମମାନଙ୍କ ସାମ୍ନାରେ ଗପଟିକୁ ଉପସ୍ଥାପନା କରୁଛି ମୁଁ, କଳିଙ୍ଗ କନ୍ୟା। ଗପଟି ପସନ୍ଦ ଆସିଲେ ଲାଇକ୍ ଓ ସବସ୍କ୍ରାଇବ୍ ବଟନକୁ ଟିପିବାକୁ ଭୁଲିବ ନାହିଁ। ତାହେଲେ ଆରମ୍ଭ କରିବା। ଜଣେ କୃଷକ ତାଙ୍କ ବାଡ଼ିରେ ଅନେକ ପ୍ରକାର ଗଛ ଲଗେଇଥିଲେ। ପିଜୁଳି, କାଗଜି ଲେମ୍ବୁ, କମଳା, ସପେଟା, ଲିଚୁ, ଅମୃତଭଣ୍ଡା ଓ କଦଳୀ ଗଛଗୁଡ଼ିକ ବର୍ଷ ସାରା ତାଙ୍କୁ ଫଳ ଦିଅନ୍ତି। ତାଙ୍କ ବାଡ଼ି ସବୁଜ ସୁନ୍ଦର ଫଳ ବଗିଚା ଭଳି ଦିଶେ। ବିଭିନ୍ନ ପ୍ରକାର ଚଢ଼େଇ ଆସି ସେଇ ଗଛରେ ବସା ବାନ୍ଧି କିଚିରି ମିଚିରି ହୁଅନ୍ତି। ଶୁଆମାନେ ଆସି ପିଜୁଳି ଖାଇ ପୁଣି ଉଡ଼ିଯାଆନ୍ତି। ରାତିରେ ବାଦୁଡ଼ିମାନେ ସେ ବଗିଚାରେ ପଶି ପାଚିଲା ପାଚିଲା ଫଳ ଖାଆନ୍ତି। ଗାଁର ପିଲାମାନେ ଫଳ ଖାଇବାକୁ ଭାରି ଭିଡ଼ ଜମାନ୍ତି। କୃଷକ ଜଣକ ଖୁସିରେ ସମସ୍ତଙ୍କୁ ଫଳ ଦେଇ ଖୁବ୍ ଆନନ୍ଦ ପାଆନ୍ତି। ସେ କହନ୍ତି, ସମସ୍ତଙ୍କ ପାଟିରେ ଫଳ ପଡ଼ିଲେ ଈଶ୍ୱର ଖୁସି ହୁଅନ୍ତି। ପ୍ରକୃତି ଯାହା ଦେଇଛି ସେଥିରେ ସମସ୍ତଙ୍କର ଅଧିକାର ରହିଛି। ଗହଳିଆ ସବୁଜ ଗଛ ଡାଳରେ ଗୋଟିଏ ବହୁରୂପୀ ଏଣ୍ଡୁଅ ଥାଏ। ସେ ରୂପ ରଙ୍ଗ ବଦଳେଇ ଗଛରୁ କୀଟ ପତଙ୍ଗକୁ ଖାଇଯାଏ। ତାର ଲମ୍ବା ଜିଭ ଆଉ ବଡ଼ ପାଟିକୁ ଦେଖି ପିଲାମାନେ ଡରି ଯାଆନ୍ତି। ସେହିପରି ଲେମ୍ବୁ ଗଛର ଗହଳିଆ ପତ୍ର ଡାଳରେ ଗୋଟିଏ ଲାଉଡଙ୍କିଆ ସାପ ବି ରହେ। ସେ ମଧ୍ୟ ଏ ଡାଳରୁ ସେ ଡାଳ ବୁଲି ବୁଲି କୀଟ ପତଙ୍ଗକୁ ଖାଇ ଗଛକୁ ସୁରକ୍ଷା ଦିଏ। ତାର ଶାଗୁଆ ରୂପ ଆଉ ଥଣ୍ଟିଆ ମୁହଁକୁ ଦେଖିନା ସମସ୍ତଙ୍କୁ ଡର ଲାଗେ। କିନ୍ତୁ କୃଷକ ଜଣକ ଏଣ୍ଡୁଅ ଆଉ ଲାଉଡଙ୍କିଆର ଗୁଣ ଆଉ କାମକୁ ଠିକ୍ ଭାବରେ ଜାଣିଥାନ୍ତି। ତେଣୁ ସେ କାହାର କି ଡରନ୍ତି ନାହିଁ। ବାହାର ଲୋକ କେହି ବଗିଚାକୁ ଗଲେ ସେମାନେ କହନ୍ତି, ବହୁରୂପୀ ଏଣ୍ଡୁଅ ଆଉ ଲାଉଡଙ୍କିଆ ସାପ କାମୁଡ଼ି ଦେଲେ ବିଷ ଛାଡ଼େ ନାହିଁ। ତାଙ୍କ ଦାନ୍ତରେ ବିଷ ରହିଛି। ଘଡ଼ଘଡ଼ି ଚଢ଼ଚଢ଼ି ମାରିଲେ ଯାଇ ତାର ବିଷ ଛାଡ଼େ। ତେଣୁ ତାକୁ ମାରିଦିଅ, ନହେଲେ ସେ କେତେବେଳେ ତମକୁ ବି କାମୁଡ଼ି ଦେବ। କୃଷକ ଜଣକ ଉଚ୍ଚ ଶିକ୍ଷିତ ଏବଂ ପଶୁପକ୍ଷୀ ପ୍ରେମୀ ଥିଲେ। ସେ କହନ୍ତି, ଏହି ସୃଷ୍ଟିରେ ପ୍ରତ୍ୟେକ ଜୀବଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ସୃଷ୍ଟିକୁ ସୁନ୍ଦର ଆଉ ବୈଚିତ୍ର୍ୟମୟ କରିବା ପାଇଁ ସମସ୍ତଙ୍କୁ ଜୀବନ ଆଉ ଖାଦ୍ୟ ଦେଇଛନ୍ତି। ଆମମାନଙ୍କର ଭୁଲ ଧାରଣା ରହିଛି ଯେ ଏଣ୍ଡୁଅ ଆଉ ଲାଉଡଙ୍କିଆ ଭଳି ଅନେକ ସରୀସୃପଙ୍କର ଦାନ୍ତରେ ବିଷ ରହିଛି। କିନ୍ତୁ ଏକଥା ଜଣା ନାହିଁ ଯେ ଏଣ୍ଡୁଅ ଆଉ ଲାଉଡଙ୍କିଆଙ୍କର ମୋଟେ ଦାନ୍ତ ନାହିଁ। ସେମାନେ କୀଟପତଙ୍ଗକୁ ଜିଭରେ ଟାଣି ନେଇ ଗିଳି ପକାନ୍ତି। ସେମାନେ କାହାରିକୁ ବି କେବେ ହେଲେ କାମୁଡ଼ି ପାରନ୍ତି ନାହିଁ। କେବଳ ଆତ୍ମରକ୍ଷା କରିବାକୁ ସେମାନେ ଶତ୍ରୁଙ୍କ ଭୟ ଦେଖାନ୍ତି, ପାଟିକୁ ମେଲି ଡରାନ୍ତି। ଏମାନେ ହେଉଛନ୍ତି ନିରୀହ ଜୀବ। କୃଷକର ବନ୍ଧୁ ଭାବରେ ବାଡ଼ି ବଗିଚାରେ ରହି କ୍ଷତିକାରକ କୀଟ ପତଙ୍ଗମାନଙ୍କୁ ଖାଇଥାନ୍ତି। ଫଳରେ ଆମ ବଗିଚାରେ ଅଧିକ ଭଲ ଫଳ ଫଳିଥାଏ। ଏଭଳି ନିରୀହ ଉପକାରୀ ଜୀବମାନଙ୍କୁ ମାରିଲେ ପାପ କେବଳ ଅର୍ଜନ ହୁଏ। ଜୀବେ ଦୟା ହେଉଛି ମଣିଷର ପରମ ଧର୍ମ। ଆମ ମନରେ ସିନା ଭୁଲ ଧାରଣା ଥିବାରୁ ଆମେ ତାଙ୍କୁ ମାରି ଦେଉଛୁ। ଏଭଳି ସୁନ୍ଦର ଆଉ ଅନନ୍ୟ ଗୁଣ ଥିବା ଏଣ୍ଡୁଅ ପ୍ରାୟ ଦେଖାଯାଉନାହାନ୍ତି। ଏମାନଙ୍କୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କୃଷକ ଜଣକର କଥା ଶୁଣି ସେଇଦିନଠାରୁ ଆଉ କେହି ବି ବହୁରୂପୀ ଏଣ୍ଡୁଅ କିମ୍ବା ଲାଉଡଙ୍କିଆ ସାପକୁ ଭୟ କଲେ ନାହିଁ। ପିଲାମାନେ ବରଂ ତାଙ୍କୁ ଦେଖି ଖୁସି ହୁଅନ୍ତି। କ'ଣ ଭଲ ଲାଗିଲା ନା ଆଜିର କାହାଣୀ? ପୁଣି ଥରେ ଆସିବି ଆସନ୍ତା ରବିବାରକୁ ଆଉ ଏକ ମଜାଦାର କାହାଣୀ ନେଇ, ଖାଲି ତୁମମାନଙ୍କ ପାଇଁ। ବାଏ ବାଏ।